ରହିଛି ସେ ନେଇକି ଅଧିକ ଅପଡେଟ୍ ନେବା। ଯିବା ଆମ ସହଯୋଗୀ ବିପୁ ପ୍ରଶାନ୍ତଙ୍କ ପାଖକୁ। ଦେଖନ୍ତୁ ବନ୍ଦିତା, ବର୍ତ୍ତମାନ ମୁଁ ସମଗ୍ର ଦେଶର ଚିତ୍ର ଆପଣଙ୍କୁ ଦେଖିବାକୁ ଚାହିଁବି। ଯଦି ଆମେ ଦେଖିବା ଏ ପର୍ଯ୍ୟାୟରେ ଟୋଟାଲ ଇଏରେ 2543 ସିଟ୍ରେ ଲୋକସଭା ଏ ସିଟ୍ରେ ମତଦାନ ହେଉଛି, ଯେଉଁଠି 2014 ଯାହା ଫଳାଫଳ କହୁଛି ଏଠି 282 ସିଟ୍ରେ ବିଜେପି ଜିତିଥିଲା, ଆଉ କଂଗ୍ରେସ ଜିତିଥିଲା 44 ଆସନରେ, ADMK ଜିତିଥିଲା 37 ଆଉ TMC ଜିତିଥିଲା 34, BJD ହାତକୁ ଯାଇଥିଲା 20 ଆସନ, ଆଉ ଶିବସେନା ଜିତିଥିଲା 18 ଏବଂ TDP ଜିତିଥିଲା 16 ଆସନରେ, ଅନ୍ୟାନ୍ୟ ଆସନରେ ଜିତିଥିଲେ 92 ଜଣ ପ୍ରାର୍ଥୀ। ଯଦି ଆମେ ଦେଖିବା ଏଇ ଚରଣର ଇଏ, ତାହେଲେ ଆମେ ବର୍ତ୍ତମାନ ଫୋର୍ଥ ଫେଜ୍କୁ ଯିବା। ଏହି ପର୍ଯ୍ୟାୟରେ ହେଉଛି ଟୋଟାଲ 71 ଆସନରେ ମତଦାନ ହେଉଛି, ଓଡ଼ିଶା ସମେତ 9 ରାଜ୍ୟର 71 ଆସନରେ ହେଉଛି ମତଦାନ, ଯେଉଁଠି 2014 ଫଳାଫଳ ଏଇ 71 ଆସନ ଉପରେ ଯଦି କନ୍ସେଣ୍ଟ୍ରେଟ୍ କରିବା ତାହେଲେ BJP ଜିତିଥିଲା ଏଠି 45 ଆସନ, ଯେଉଁଠି ଶିବସେନା ହାତକୁ ଯାଇଥିଲା 9 ଏବଂ ତୃଣମୂଳ କଂଗ୍ରେସ ହାତକୁ ଯାଇଥିଲା 6 ଏବଂ BJD ଜିତିଥିଲା 6, 6 ଯାକ ଆସନରେ BJD ହିଁ ଜିତିଥିଲା ଏବଂ କଂଗ୍ରେସ ଜିତିଥିଲା 2, LJP 2 ଆଉ ସମାଜବାଦୀ ପାର୍ଟି ଜିତିଥିଲା 1 ଆସନ। ବର୍ତ୍ତମାନ ଆମେ ଯିବା ଓଡ଼ିଶାକୁ, ଆମ ରାଜ୍ୟକୁ ଯିବା। ଓଡ଼ିଶାରେ ମୋଟ 21 ଆସନରେ 2014 20 ଆସନ ଯାଇଥିଲା BJD, BJP ଜିତିଥିଲା 21। ଏଇ ପର୍ଯ୍ୟାୟ ମତଦାନକୁ ଯଦି ଯିବା ତାହେଲେ ଦେଖିବା 2000 ଏଇ ଫେଜ୍କୁ ଯିବା, ଏଇ ଫେଜ୍ 6 ଲୋକସଭା ଆସନ ଭିତରେ ଯେଉଁଠି ହେଉଛି 6 ଲୋକସଭା ଆସନରେ ମତଦାନ ହେଉଛି। ଏଠି ହେଉଛି ପ୍ରଥମେ ଆମର ରହୁଛି ଏଠି ମୟୂରଭଞ୍ଜ, ମୟୂରଭଞ୍ଜରେ ଯେଉଁଠି ଗତଥର ଜିତିଥିଲେ ରାମଚନ୍ଦ୍ର ହାଁସଦା, ଯେଉଁଠି ଜିତିଥିଲେ ମୟୂରଭଞ୍ଜ, ଏଠି ତାପରେ ରହିଛି ମୟୂରଭଞ୍ଜ ପରେ ରହିଛି ଆମର ବାଲେଶ୍ୱର, ବାଲେଶ୍ୱର ବାଲେଶ୍ୱର ପରେ ରହିଛି ଭଦ୍ରକ, ଭଦ୍ରକ ପରେ ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ଯାଜପୁର। ଏଇ 6 ଆସନ ଭିତରେ ଆମର ଫୋକସ୍ ରହିଛି, 6 ଯାକ ଆସନ ଯେଉଁଟାକି ଗତଥର ମଧ୍ୟ BJD କବ୍ଜା କରିଥିଲା। ଯଦି ଏଇ 6 ଯାକ ଆସନ ଦେଖିବା, ଆ ଭିତରେ ରହିଛି ଆମର ଏଇ ଭିତରେ 6 ଯାକ ଆସନ ଭିତରେ ରହିଛି ଟ୍ରାଇବାଲ ଡୋମିନେଟେଡ୍ ସିଟ୍, ଯଦି ଦେଖିବା ତାହେଲେ ଆମେ ଟ୍ରାଇବାଲ ଡୋମିନେଟେଡ୍ ସିଟ୍କୁ ଯିବା। ଦେଖିବା ଆମର ଏଥିରେ ମୟୂରଭଞ୍ଜ ଉପରେ ବେଶୀ ଫୋକସ୍ କରାହେଇଛି, ଯେଉଁଟାକି ଗତଥର ମଧ୍ୟ BJD ହାତକୁ ଯାଇଥିଲା, ଯେଉଁଠି 37.38% ଭୋଟ ଯାଇଥିଲା, ଆଦିବାସୀଙ୍କ ଭୋଟ ନେଇଥିଲା BJD, ଯେଉଁଠି BJP ସେଠି ଆଦିବାସୀଙ୍କ ଭୋଟ ହାତେଇଥିଲା 25.72%, ଆଉ କଂଗ୍ରେସ ସେଠି ଭଲ କରିଥିଲା, ଆଦିବାସୀଙ୍କ ଭୋଟକୁ ଯେଉଁଠି କବ୍ଜା କରିଥିଲା 29.92% ଯାଇଥିଲା କଂଗ୍ରେସ ହାତକୁ। ଆଉ ଯଦି ଦେଖିବା ଏପଟେ ପୁଣି ଆମେ ଫେରିବା, ଏଠି ଫାର୍ମର ଏକୁ ଯିବା, ଯଦି ଆମେ ଦେଖିବା ଏଠି ଫାର୍ମର ଡିଷ୍ଟ୍ରିକ୍ଟ, ମାନେ ଯେଉଁଠି ଚାଷୀ ହେଉଛନ୍ତି ମୁଖ୍ୟ ମୁଖ୍ୟ ମୁଦ୍ଦା ଯେଉଁଠି କରାଯାଉଛି, ଚାଷୀଙ୍କ ପ୍ରସଙ୍ଗ ଯେଉଁଠି କରାଯାଉଛି, ତାହେଲେ ଏଠି BJD ମଧ୍ୟ ସେଇଠି ଜିତିଥିଲା, ଯେଉଁଠି ଏବେ ଫୋକସ୍ କରାହେଉଛି, ଏଇ ଆସନରେ ଫୋକସ୍ କରାଯାଉଛି, କେନ୍ଦ୍ରାପଡ଼ା ଆସନକୁ ଫୋକସ୍ କରାଯାଉଛି। ଆମେ ବର୍ତ୍ତମାନ ଫେରିବା, ପୁଣି ଫେରିବା ଯେଉଁଠି BJP ଏଇ 6 ଆସନ ଭିତରୁ BJP କାହାକୁ ଟାର୍ଗେଟ୍ କରିଛି, ଯଦି ଦେଖିବା BJP କେଉଁ ଆସନକୁ ଫୋକସ୍ କରିଛି, ତାହେଲେ ଏଇ ଆସନରେ ମୋତେ ଆମେ ଦେଖିବା ଏଠି କେନ୍ଦ୍ରାପଡ଼ା ଆସନକୁ BJP, ଏଠି ବାଲେଶ୍ୱର ଆସନକୁ BJP ଫୋକସ୍ କରୁଛି, କାରଣ ବାଲେଶ୍ୱରରେ ଗତଥର ଜିତିଥିଲେ ଏଠି ରବୀନ୍ଦ୍ର କୁମାର ଜେନା, ଏଥର ବି BJD ସେ ପ୍ରାର୍ଥୀ ଅଛନ୍ତି BJDର, କିନ୍ତୁ ଏଥର BJPର ଫାୟାର ବ୍ରାଣ୍ଡ ଲିଡର ପ୍ରତାପ ଷଡ଼ଙ୍ଗୀକୁ ପ୍ରାର୍ଥୀ କରାଯାଇଛି, BJP ପ୍ରାର୍ଥୀ କରିଛି, ତେଣୁ ବାଲେଶ୍ୱର ଉପରେ ଏଥରକ BJP କନ୍ସେଣ୍ଟ୍ରେଟ୍ କରିଛି, ଏଇ 6 ଯାକ ଆସନ ଭିତରୁ ବାଲେଶ୍ୱରକୁ ହିଁ ଫୋକସ୍ କରୁଛି BJP, ତେଣୁ ଯାହା ଆଶା କରାଯାଉଛି ରବୀନ୍ଦ୍ର ଜେନା ପ୍ରତାପ ଷଡ଼ଙ୍ଗୀଙ୍କ ଭିତରେ ଏକ ଫାଇଟ୍ ହୋଇପାରେ, ସେଠି ନିରଞ୍ଜନଙ୍କ ପୁଅ ନବଜ୍ୟୋତି ପଟ୍ଟନାୟକ ମଧ୍ୟ ସେଠି ବାଲେଶ୍ୱରର କଂଗ୍ରେସ ପ୍ରାର୍ଥୀ ଅଛନ୍ତି, ତିନି ଜଣଙ୍କ ଭିତରେ ହେଭି ୱେଟ୍ ହୋଇପାରେ। ଆମେ ବର୍ତ୍ତମାନ ଫେରିବା, ଦେଖିବା ଯଦି କେଉଁଠି ଏଇ ଫେଜ୍ରେ ଯଦି ଦେଖିବା ଦଳିତମାନଙ୍କର କେଉଁଠି ରହିଛି ଦଳିତ ଭୋଟ୍କୁ କେଉଁମାନେ ବେଶୀ ଇଏ କରିପାରନ୍ତି, ସେଠି ଆମେ ଯଦି ଯିବା ତାହେଲେ BJD ଏଇ ଆସନରେ 4 ଆସନରୁ ଦଳିତ ଭୋଟ୍ ପାଇଥିଲା ପାଖାପାଖି 52.40%, ଯେଉଁଠି ପାଖାପାଖି ମାନେ ଯଦି 52.52% ଭୋଟ ଦଳିତଙ୍କ ଭୋଟ ହାତେଇଥିଲା BJD, ଆଉ BJP ହାତେଇଥିଲା 13.9% ପାଖାପାଖି 13%, ଆଉ କଂଗ୍ରେସ ରଖିଥିଲା 33 ଦଳିତ ଭୋଟକୁ କଂଗ୍ରେସ ହାତକୁ ଯାଇଥିଲା। ଆମେ ଯଦି ପୁଣି ଫେରିବା ଦେଖିବା ଏଇ 6 ଆସନ ଭିତରୁ ରହିଛି ସେମି ଅର୍ବାନ୍ ସିଟ୍ କିଛି ରହିଛି, ସେମି ଅର୍ବାନ୍ ସିଟ୍ ବୋଧ ହୁଏ ଏଇ ଆସନରେ ସେମି ଅର୍ବାନ୍ ସିଟ୍ କିଛି ନାହିଁ। ଆମେ ଫେରିବା ବର୍ତ୍ତମାନ ରୁରାଲ ସିଟ୍କୁ ଯିବା, ଗ୍ରାମାଞ୍ଚଳ ସିଟ୍କି, ଗ୍ରାମାଞ୍ଚଳ ସିଟ୍ 6 ଆସନରେ ଗ୍ରାମାଞ୍ଚଳ ସିଟ୍ ରହିଛି, 6 ଆସନ ଗ୍ରାମାଞ୍ଚଳ ଭୋଟରେ ପ୍ରମୁଖ ଭୂମିକା ନେବେ, ପ୍ରମୁଖ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବେ। ସେଠି 48% ଯାଇଥିଲା BJD ହାତ ଭୋଟ ସେୟାର ଥିଲା 48% BJDର, ଆଉ BJPର ରହିଥିଲା 18.13, କଂଗ୍ରେସର ରହିଥିଲା 87%।